ଏବେ ଏବେ ଯାହା ଏକ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି, ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ସିରିଏଲ୍ ଜଗତର ଜଣାଶୁଣା ଅଭିନେତ୍ରୀ ରଶ୍ମି। ତେବେ ସେ କେମିତି କହିବି କହ ଧାରାବାହିକରେ ସେକେଣ୍ଡ ଲିଡ୍ ଭୂମିକାରେ ଅଭିନୟ କରୁଥିଲେ। ତାଙ୍କର ଅଭିନୟର ଜାଦୁକରୀ ଲୋକମାନଙ୍କୁ ବେଶ୍ ପସନ୍ଦ ଆସୁଥିଲା। ସେ ରୂପାଲୀ ଚରିତ୍ରରେ କେମିତି କହିବି କହରେ ଅଭିନୟ କରୁଥିଲେ, ହିରୋଇନ୍ ସୁପ୍ରିୟାଙ୍କ ସାଙ୍ଗ ଭୂମିକାରେ ଅଭିନୟ କରୁଥିଲେ। ତେବେ ମୃତ୍ୟୁବରଣର କାରଣ ଅସ୍ପଷ୍ଟ ଥିବାବେଳେ ରଶ୍ମିଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେହି କହୁଛନ୍ତି ତାଙ୍କୁ ମାରି ଦିଆଯାଇଛି, ତ କିଏ କହୁଛନ୍ତି ତାଙ୍କର ହୃଦଗତ ସମସ୍ୟା ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ରଶ୍ମି ଜଗତସିଂହପୁରର ଝିଅ ଅଟନ୍ତି। କେବଳ ସିରିଏଲ୍ ନୁହଁ, ସିରିଏଲ୍ ପୂର୍ବରୁ ଅନେକ ହିଟ୍ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ରଶ୍ମି ନଜର ଆସିଛନ୍ତି। ତାଙ୍କର ଅନ୍ଦାଜ ପାଇଁ ତାଙ୍କୁ ଲୋକମାନେ ବେଶ୍ ପସନ୍ଦ କରନ୍ତି, ଏବଂ ରଶ୍ମିଙ୍କର ଶାନ୍ତ ସରଳ ସ୍ୱଭାବ କେମିତି କହିବି ଧାରାବାହିକରେ କହରେ ଲୋକମାନଙ୍କୁ ବେଶ୍ ପସନ୍ଦ ଆସିଥିଲା। ଲୋକମାନେ ତାଙ୍କର ଅଭିନୟ ଦେଖିଥିଲେ ସତ, କିନ୍ତୁ ରଶ୍ମି ଆଉ ନାହାନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଅନେକ ଚଳଚ୍ଚିତ୍ର ସହିତ ଅନେକ ମ୍ୟୁଜିକ୍ ଭିଡ଼ିଓକୁ ଛାଡ଼ି ଚାଲିଯାଇଛନ୍ତି ରଶ୍ମି। ତାଙ୍କର ମୃତ୍ୟୁରେ ଆଜି ଅଲିଉଡ଼ ସିରିଏଲ୍ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ ଯେ ଅସ୍ମରଣୀୟ, ଏବଂ ତାଙ୍କର ମୃତ୍ୟୁ ପାଇଁ ଏବେ ଓଡ଼ିଆ ସିରିଏଲ୍ ଜଗତରୁ ଫିଲ୍ମ ଜଗତ ସବୁଆଡ଼େ ଦୁଃଖର ଲହରୀ ଖେଳିଯାଇଛି। ସିନେ ଆର୍ଟିଷ୍ଟ ସହିତ ସାଥୀ କଳାକାରମାନେ ଦୁଃଖ ପ୍ରକାଶ କରିବା ସହିତ କହିଛନ୍ତି ତାଙ୍କ ଭଳି କଳାକାର ମିଳିବା ଏତେ ସହଜ ନୁହେଁ। ତେବେ ରଶ୍ମିଙ୍କୁ ଆମ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ତାଙ୍କ ଆତ୍ମାର ଜଗନ୍ନାଥ ଶାନ୍ତି ଦିଅନ୍ତୁ।